ଶ୍ରେଣୀର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ। ଏହି କାଳାଂଶରେ ଆଜି ଆମେ ଆଲୋଚନା କରିବା ମେଟ୍ରିକ୍ ମାପ ପଦ୍ଧତି ଉପରେ। ଏହି ମେଟ୍ରିକ୍ ମାପ ପଦ୍ଧତିର ଦୂରତା ଉପରେ ଆଲୋଚନା କରିବା। ଆମେ ଯେତେବେଳେ ଦୂରତାକୁ ମାପନ୍ତି, ଦୂରତାର ମାପର ଏକକ ମିଟର ହୁଏ ଏବଂ ଏହା ପାଇଁ ବିଭିନ୍ନ ଆମେ ମିଟର ବାଡ଼ି, ମିଟର ଫିତା, ସ୍କେଲ୍ ଆଦି ବ୍ୟବହାର କରିଥାଉ ଦୂରତା ମାପିବା ପାଇଁ। ଏବଂ ଏହାର ବିଭିନ୍ନ ଏକକ ଅଛି ମିଟର, ସେଣ୍ଟିମିଟର, ମିଲିମିଟର, ଡେସିମିଟର, ହେକ୍ଟୋମିଟର, କିଲୋମିଟର ଏଭଳି। ଏବଂ ସବୁଠୁ ଦୀର୍ଘତମ ପଥ ପାଇଁ ଅଧିକ ବାଟ ପାଇଁ ଆମେ କିଲୋମିଟର ବ୍ୟବହାର କରନ୍ତି ଏବଂ ସବୁଠୁ କମ୍ ମାପ ପାଇଁ ଆମେ ମିଲିମିଟର ବ୍ୟବହାର କରନ୍ତି। ଆମର ଯେଉଁ ଛୋଟ କାଚ ସ୍କେଲ୍ ଅଛି, ଆମେ ସେଇଥିରେ ଯଦି ସବୁଠୁ ନିମ୍ନତମ ବା କମ୍ ମାପ ପାଇଁ ଆମେ ଏଇ ଯେଉଁ ସ୍କେଲ୍ ବ୍ୟବହାର କରିବା। ଏ ସ୍କେଲ୍ରେ 1 ସେଣ୍ଟିମିଟର କହିଲେ 0ରୁ 1 ପର୍ଯ୍ୟନ୍ତ, 2 ସେଣ୍ଟିମିଟର, 3 ସେଣ୍ଟିମିଟର ଏମିତି ଥାଏ ଏବଂ ତା ମଧ୍ୟରେ ଯେଉଁ ଛୋଟ ଛୋଟ 10ଟି ଗାର ଅଛି ଏଗୁଡ଼ା ହେଲା ଗୋଟେ ଗୋଟେ ମିଲିମିଟର। ତେଣୁ ସବୁଠୁ 1 ମିଲିମିଟର କହିଲେ ଅତି ଛୋଟ ଗୋଟେ ମାପ ହୁଏ। ତେଣୁ 1 ସେଣ୍ଟିମିଟରରେ 10 ମିଲିମିଟର ହୁଏ ଏବଂ 1 ମିଟର ଯେ 100 ସେଣ୍ଟିମିଟର ଏବଂ 1 କିଲୋମିଟର ଯେ ପୁଣି 1000 ମିଟର। ଏ କଥା ତୁମେ ପୂର୍ବ ଶ୍ରେଣୀରେ କିଛି ଜାଣିଥିଲ। ତେଣୁ ଆଜି ଦେଖିବା ଆମେ ଯେତେବେଳେ ଯୋଗ କରନ୍ତି ମିଟର ସେଣ୍ଟିମିଟର, ଯେତେବେଳେ ଯୋଗ କରିବା କ'ଣ ହେବା। ଦୁଇଟି ବାଉଁଶ ଅଛି। ପ୍ରଥମ ବାଉଁଶର ଦୈର୍ଘ୍ୟ ଅଛି 5 ମିଟର 75 ସେଣ୍ଟିମିଟର, ଦ୍ୱିତୀୟ ବାଉଁଶର ଦୈର୍ଘ୍ୟ ହେଲା 6 ମିଟର 25 ସେଣ୍ଟିମିଟର। ତାକୁ ଲେଖିବା କେମିତି? ଉପରେ ଦେଇଦେଲେ ମିଟର ସେଣ୍ଟିମିଟର ଏବଂ 5 ମିଟର 75 ସେଣ୍ଟିମିଟର, 6 ମିଟର 25 ସେଣ୍ଟିମିଟର। ଆକୁ ଆମେ ସଜେଇକି ଲେଖିଦେଲେ। ତାପରେ ଆମେ ଯୋଗ କରିବା। 5 5 10, 0 ହେଲା 1, 7 2 9 1 10। ଏଠି ଆମେ 10 ନ ଲେଖିକିରି 1ରେ ଗୋଲ ବୁଲେଇ ଦିଆଯାଏ। ଅର୍ଥାৎ 1କୁ ଆମେ ଏଠି ନ ଲେଖିକି ଏଠି ନେଇକି ଲେଖିବା, କାରଣ 100 ସେଣ୍ଟିମିଟର ହେଇଗଲେ ସେ 1 ମିଟର ହେଇଯିବ ଏବଂ ସେଣ୍ଟିମିଟର ଘରେ ସବୁବେଳେ 2ଟି ଅଙ୍କ ରହିବ ଏବଂ 1 ହେଇକରି ସେଣ୍ଟିମିଟର ମିଟର ଘରକୁ ପଳେଇଲା। ତେଣୁ ଏଠି ଆମେ 5 6 11 12, ଅର୍ଥ ଆମର ଉତ୍ତର ହେଲା 12 ମିଟର, କେବଳ 12 ମିଟର ହେଇଗଲା। ତ ସେଇଭଳି ଆମେ କିଛି ଏମିତି ଯୋଗ ବିୟୋଗ ଆମେ ଜାଣିଥିଲେ। ଆଜି ଦେଖିବା ଗୁଣନ କେମିତି କରିବା। 3ଟି ସମାନ ଦୈର୍ଘ୍ୟ ବିଶିଷ୍ଟ ବାଡ଼ି ଅଛି। ପ୍ରତି ବାଡ଼ିର ଲମ୍ବ ହେଲା 3 ମିଟର 45 ସେମି, ଇଏ ବି 3 ମିଟର 45 ସେମି, ଇଏ ବି 3 ମିଟର 45 ସେମି। ତ ସମାନ ସମାନ ଯଦି ଅଛି ତିନିଟା, ଆମେ କ'ଣ କରିବା, ସମାନ ବା 3ଟି ସମାନ ସଂଖ୍ୟାକୁ ଯୋଗ କରିବା ଯାହା, ତାକୁ 3 ଦ୍ୱାରା ଗଣନ କରିବା ସେଇଆ। ତେଣୁ ଆମେ ଏଠି ଆମେ 2ଟି ପ୍ରଣାଳୀରେ କରିପାରିବା। ପ୍ରଥମ ପ୍ରଣାଳୀ ହେଲା ଆମେ ମିଟର ସେଣ୍ଟିମିଟର ଲେଖିକି ତା ତଳେ ସଂଖ୍ୟା ଲେଖିଦେବା। ମିଟର ଘରେ 3 ଏବଂ ସେଣ୍ଟିମିଟର ଘରେ 45 ଏବଂ ଆମେ ଗଣନ କରିବା କାହା ଦ୍ୱାରା? 3 ଦ୍ୱାରା ଗଣନ କରିବା। ଆମେ 3 ଟିକେ ଏଠି ଲେଖାଗଲା ଏବଂ 3 ଦ୍ୱାରା ଗଣନ କଲେ କ'ଣ ହେବ? 3 5 ଆଗ ସେଣ୍ଟିମିଟର ଘରେ ପ୍ରଥମେ ସେଣ୍ଟିମିଟରକୁ ଗଣନ କରିବା। ତ 3 5 15, 5 ରଖିନ ହେଲା 1, 3 4 12 1 13। ଏଠି ଯେଉଁ 13 ହେଲା ଏକକ ଅଙ୍କଟି ଏଠି ଲେଖିକି 10କ ଅଙ୍କ ଏଠିକି ପଳେଇବ, କାରଣ 100 ଘରେ ଆମର ଏଇ ଯେଉଁ ସେଣ୍ଟିମିଟର ଘରେ 2ଟି ଅଙ୍କ ରହିବ। 135 ହେଇଗଲା ମାନେ ସେ 1 ମିଟର ହେଇଯିବ। ତେଣୁ 1କୁ ଆମେ ମିଟର ଘରକୁ ନେଇ ଆସିଲେ ଏବଂ 3ରେ 3କୁ 3 ଦ୍ୱାରା ଗୁଣିଲେ 3 3 9, 1 ଯୋଗ ହେଇଯିବ 10 ହେଇଯିବ। ତେଣୁ ଆମର ଉତ୍ତର ହେଲା 10 ମିଟର 35 ସେଣ୍ଟିମିଟର। ତ ଦ୍ୱିତୀୟ ପ୍ରଣାଳୀ ହେଲା ଆମେ ମିଟର ସେଣ୍ଟିମିଟରକୁ ଆମେ କେବଳ ସେଣ୍ଟିମିଟର କରିପାରିବା। ଆମେ ଜାଣିଛନ୍ତି 1 ମିଟର ଯେ 100 ସେଣ୍ଟିମିଟର, 3 ମିଟର ଯେ 300 ସେଣ୍ଟିମିଟର, 45 ସେମି ଯେ 45 ସେମି, ଅର୍ଥାৎ 3 ମିଟର 45 ସେମି ଯେ 345 ସେମି ହେବ। ତ ଆକୁ ଆମେ 345 କରିପାରିବା ଏବଂ 3ରେ ଗୁଣିଦେଲେ 345କୁ 3ରେ ଗୁଣିଦେଲେ 1035 ହେଇଗଲା। ଏଇ 1035କୁ ଆମେ କ'ଣ କରିବା ନା ସେଣ୍ଟିମିଟର କରିଦେବା। ଅର୍ଥ ଏଇ ମିଟର ସେଣ୍ଟିମିଟର କରିବା, ମିଟରରେ କରିଦେବା। ଅର୍ଥ ଆମର 100 ଦ୍ୱାରା ହରଣ କଲେ ଏଇ ସେଣ୍ଟିମିଟର ହେଇଯିବ, ବା ଆମର 2ଟା ଅଙ୍କ ଛାଡ଼ିକି ଆମେ କେବଳ ସେଣ୍ଟିମିଟର ଘରରେ 2ଟା ଅଙ୍କ ରଖିବା। ତାପରେ ଯେତେ ରହିଲା ସେତିକ ମିଟର ଘରେ ରହିଯିବ। ତେଣୁ ଏଠି ଦେଇଛି, ଏଠି ସେମି କରିଦେଇଛି 1000 ସେମି 35 ସେମି ଏବଂ ଏଇ 1000 ସେମିଟା ହେଲା 10 ମିଟର ଏବଂ 35 ସେମିଟା 35 ସେମି ହେଇଗଲା। ତେଣୁ ଆମେ 10 ମି 35 ସେମି କଲେ। ଏଇଭଳି ପ୍ରୋସେସ୍ ଅନୁସାରେ ଆମେ ମିଟର ସେଣ୍ଟିମିଟର କରିପାରିବା। ହେଇଗଲା ଆମ ଗୁଣନ ଜାଣିଲେ। ଏହାପରେ ହରଣକୁ ଦେଖିବା। ଯଦି ଦେଇଛି ଯେ 11 ମିଟର 50 ସେମି ଦୈର୍ଘ୍ୟର ବାଉଁଶକୁ 2 ସମାନ ଭାଗରେ ବିଭକ୍ତ କେମିତି କରିବା। 2 ଭାଗ କରିବା କେମିତି? ଦେଖ, ଏଇଟା ଆମର ୟାକୁ ମଧ୍ୟ ମିଟର ସେଣ୍ଟିମିଟର ବୋଲି ଲେଖିବା ଭିନ୍ନ ଭାବରେ। ଏବଂ 11 ମିଟର 50 ସେମି ଅଛି, ତେଣୁ ମିଟର ଘରେ 11, ସେଣ୍ଟିମିଟର ଘରେ 50 ଲେଖିଲେ ଏବଂ 2 ଦ୍ୱାରା ଆକୁ ହରିବା। ଏଠି 11 ଅଛି, ଏଠି 2 ଅଛି, କେତେ ପଡ଼ିବ ନା 2 5 10, ଭାଗ ଶେଷ ବଳିଲା 1, ଏ ଘରେ ଅଛି 5 ଓହ୍ଲେଇଲା 15। ଏଥର ଦେଖ, ଏଠି ଆମ 10 ଯେହେତୁ ମିଟର ଘର 10 ଆମର ହରଣ ହେଇ ସରିଗଲା। ଆମେ ଏଥର ସେଣ୍ଟିମିଟର ଘରକୁ ଯିବା। ସେଣ୍ଟିମିଟର ଘରକୁ
और आमर 5 आसला 15 हो गला तेणु आम एठी ये जो एथर 10 जो 15 द्वारा हरिबा आम कौन करवा ना 2 पकेबा 2 केते गुण 15 भितर हे ना 2 सता ये फूल 5 अच्छी 7 हो 2 सता 14 14 गला गला आमर 1 ये गला 10 ये मध्य सेंटीमीटर घर अच्छी 10 आसला 2 पंचा 10 रहा शेष 0 भाग शेष तेणु आमर उत्तर है 5 मीटर 75 सेमी आपको आम सेंटीमीटर करके हरण कर 11 मीटर 50 सेमी 1100 मिशाण 50 मान 1150 सेमी 1150 को 2 रही 575 सेमी हम 575 सेमी आम जानते 5 मीटर 75 सेमी ये 500 ये व्याख्या करके 5 मीटर 75 सेमी रखागला तेणु 5 मीटर 75 सेमी हो गला तेणु ये भाव में आम हरण कार्य कर आ गोटे अच्छे आमर एक आम जानते 1 मीटर जे देख 1 किलोमीटर 1000 मीटर 1 मीटर 100 सेंटीमीटर तो ये आमर प्रश्न आसो 1 मिलीमीटर से केते सेंटीमीटर तेणु आम जिते कम हेब ये आम विभक्तक करवा 10 गुण बढ़ी जाऊँचे एपटे 10 गुण कमिज तेणु 1 मिलीमीटर जे 1 विभक्तक 10 सेंटीमीटर बा 0.1 सेमी आपको लिखिपर दशमिक तो थर आसला प्रश्न ये अच्छे देख 5 मिलीमीटर को समस्त को सेंटीमीटर एकक प्रकाश कर 5 मिलीमीटर दे 3 मिलीमीटर दे 10 मिलीमीटर दे कमी कर ये गोटे तुम तालिका दे देख 10 मिलीमीटर जे 1 सेंटीमीटर 10 सेंटीमीटर 1 डेसीमीटर एपटे जाइए अर्थात यपट आम जदि जा ये बढ़ी बढ़ी जीव 1 किलोमीटर जे 10 हेक्टोमीटर 1 हेक्टोमीटर जे 10 डेकामीटर 10 1 डेकामीटर जे 10 मीटर 10 1 मीटर जे 10 डेसीमीटर 1 डेसीमीटर जे 10 सेंटीमीटर तो आम एपटे आसिले यहाँ आमर 1 विभक्तक 10 हो 1 सेंटीमीटर 1 विभक्तक 10 डेसीमीटर 1 सेंटीमीटर 1 विभक्तक 100 मीटर 1 मीटर जे 1 विभक्तक 1000 किलोमीटर तेणु एपटे गले आम गोटे गोटे शून्य बस बस 10 10 गुण नहीं जावा एपटे आसिले 1 विभक्तक 10 1 विभक्तक 100 ये भाव में आम करदे ये 1 मीटर 10 सेमी 1 मीटर जे 10 डेसीमीटर 100 सेंटीमीटर 1000 मिलीमीटर तो सेटा उल्टी पड़े पुणी 1 विभक्तक 10 हो 1 विभक्तक 100 हो 1 विभक्तक 1000 हो तुम किसी प्रश्न यू देखिए तुम 1 मीटर केते हेक्टोमीटर हो पार 1 डेकामीटर केते सेंटीमीटर तापर 20 मीटर केते मिलीमीटर ये या तुम कर गुणी 10 10 गुणी गुणी यार उत्तर समस्ते कर